ଏଇଟା ହେଉଛି କାଲିର ଭିଡ଼ିଓ କାହିଁକି ନା ସେ ଡ୍ରେସ୍ ଆଣିଲେ ଟିକେ ଲେଟ୍ରେ ଆଉ ମୁଁ ଯେତେବେଳେ ଆଣିଲି ମାନେ ମୁଁ ଯେତେବେଳେ ଯାଇଥିଲି ମାର୍କେଟ ସେ ଯାଇନଥିଲେ ତାପରେ ସେ ଆଣିଲେ ମୋ ଡ୍ରେସ୍ ମାନେ ମୋର ଶାଢ଼ୀ ବାଛି ଦେଇ ସାରିଲା ପରେ ସେ ତାଙ୍କର ଆଣିଲେ ପରେ ତ ମୁଁ ଆଗ ଧରିକି ପଳେଇ ଆସିଥିଲି ସେଥିପାଇଁ ତାଙ୍କର ଭିଡ଼ିଓରେ ଆଣିନଥିଲି ପଛେ ଆଣିଲାକୁ ତାଙ୍କର ଭିଡ଼ିଓରେ ଆଣିଲି ଆଉ ଗଞ୍ଜିଟା କେମିତି ହେଇଛି କମେଣ୍ଟ କରି ନିଶ୍ଚୟ ଜଣାଇବେ ଆଉ ଭଲ ଲାଗୁଛି ତ ମୋ ସାଙ୍ଗେ କମେଡ଼ି କରୁଛନ୍ତି ପଛପଟେ ଦେଇକି କହୁଛନ୍ତି ସାଜୁଛି କି ନାହିଁ ଗଲା ଟିକେ ପିନ୍ଧିକି ଦେଖ ଆଉ ଗୋଟେ ଆଣିଥିଲେ ସମ୍ବଲପୁର ଷ୍ଟାଇଲର ଡ୍ରେସ୍ଟା ଆଣିଥିଲେ ତ ଆଜି ମୁଁ ଯେଉଁଟା ଭିଡ଼ିଓରେ ପକେଇଛି ମାନେ ଫଟୋ ଉଠେଇଛି ଦେଖିବେ ସେଇଟା ଭଲ ଲାଗୁଛି ନାହିଁ କହିବେ କିନ୍ତୁ ଆଉ ଗୋଟେ ଆଣିଥିଲେ ତ ସେଇଟା ବଡ଼ ଦେଖିଲୁ ସାଇଜ୍ଟା ବଡ଼ ତାକୁ ନେଇକି ଫେରିଲୁ ଆଉ ସେ ଆଉ ଗୋଟେ ଆଣିଛି ଆଉ ଏଇଟା ଆଜିର ଭିଡ଼ିଓ ହେଉଛି କ'ଣ ଆଜିଠୁ ମୁଁ ଏବେ କ'ଣ କରୁଛି ନା ରୋଷେଇ ଘରର ପୁରା ସଫାସୁତୁରା କରିଦେଉଛି କାହିଁକିନା କାଲି ଉଷୁନା ହେଇଥିଲା ତାପରେ ଆମିଷ ଟିକେ ହେଇଯାଇଥିଲା ମାଛ ଆଣିଥିଲେ ତ ସେଥିପାଇଁ କ'ଣ କରୁଛି ନା ପୁରା ଗ୍ୟାସ୍ ଫ୍ୟାସ୍ ପୋଛି ଆଉ ପୁରା ଲିପା ପୋଛା ଭଲସେ କରିଦେଉଛି ଲିପା ପୋଛା କରିଦେଇ ସାରିଲା ପରେ ଯାହା ହେବ ଦେଖାଯିବ। ହାଏ ସାଙ୍ଗମାନେ ଦେଖନ୍ତୁ ଏବେ ମୁଁ ରୋଷେଇ ଘର ପୁରା ସଫାସୁତୁରା କରିଦେଲି ପୁରା କ୍ଲିନ୍ କରିଦେଲି କେମିତି ଲାଗୁଛି ବଢ଼ିଆ ଲାଗୁଛି ହଉ ଏବେ ଆମର ରୋଷେଇ ଘର ସଫାସୁତୁରା ସରିଲା ଏଇଟା ସବୁ କରିଦେବି ସଫାସୁତୁରା ସବୁ ସରିଲା ତାପରେ ଏବେ ଘର ପୋଛିଦେବି ଆଉ ବାରଣ୍ଡାରେ ଟିକେ ନିପିଦେବି କାହିଁକିନା ଏଇଟା ମାଟିରେ ହେଇଛି ମାଟିରେ ତିଆରି ପକ୍କା କରାଯାଏନି ଏ ରୋଷେଇ ଘର ଭଳି ତ ତାପରେ ମୁଁ କ'ଣ କରୁଛି ନା ଘରଟା ପୁରା ପୋଛାପୋଛି ସବୁ ମାରିଦେଉଛି ଆଉ ବେଡ଼ଟା ଦେଖିପାରୁଥିବେ ବେଡ଼ଟା ସାଇଡ଼୍ କରିଦେଇଛି ଆଉ କ'ଣ କଲି ନା କହିଲି ଘର ପୋଛା ମାରିଦିଏ ପୋଛା ମାରିଦେଇ ସାରିଲା ପରେ ଯାହା କିଛି କରିବା କଥା କରିବି ମୋ ପୁଅକୁ ଉଠେଇ ରହିଲି ନା ପୁଅ ଉଠୁ ସେ ଶୁଣୁନି ଆଉ ଝିଅକୁ ତ ଉଠେଇ ଦେଲି ସେ ଯାଇକି ବାହାରେ ବସିଛି ମେହେନ୍ଦି ଲଗାଉଛି ସେ ତାର ଫୁଲ ତୋଳିଲା ଆଉ ଯାଇକି ମେହେନ୍ଦି ଲଗାଉଛି ମୁଁ କ'ଣ କଲି ନା ଘର ପୋଛି ପୋଛା ସାରିକି ପୁଣି ବାହାରଟା ନିପା ପାଇଁ ବସି ପଡ଼ିଲି ଆଉ ତାପରେ ତାକୁ ଯେତେ କହିଲେ ଝିଅ ଯା ପାଣି ଆସୁଛି କ'ଣ ଟିକେ ଦେଖିଦେବୁ ଆଉ ପାଣି ରଖିବା ଆଗେ କ'ଣ କିଛି ସେ କିଛି ଶୁଣୁନି ଆଉ ପୁରା ପଥର ଭଳିଆ ବସିଛି ସେ ତାର ମେହେନ୍ଦି ଲଗାଉଛି ଲଗାଉ ଛୋଟ ଛୁଆ ତାକୁ କହିଲେ ଆଉ କ'ଣ ହେବ କହିଲେ ତ ମାନୁନି ତ ମୁଁ କ'ଣ କଲି ନା ନିପା ପୋଛା ସବୁ କରିଦେଉଛି ଗୋଟେ ବ୍ରତ ଥିଲେ ନିପା ପୋଛା ଟିକେ କରିଦେଲେ ନା ନିଜକୁ ଖୁସି ଲାଗେ ଆଉ ବହୁତ ସଫାସୁତୁରା ଲାଗେ ଆଉ ଭଲ ଲାଗେ ସେଥିପାଇଁ କ'ଣ କରୁଛି ଆଉ ନିପା ପୋଛା ଟିକେ କରିଦେଉଛି ମାନେ ଗୋବରରେ ନିପିଦେଲେ ଘରଟା କିନ୍ତୁ ମାନେ ବହୁତ ଭଲ ଲାଗେ ଆଉ ସେଥିପାଇଁ ନିପା ପୋଛା କରିଦେବା କଥା ଆଉ କିଏ କରନ୍ତି ଦେଖିକି କମେଣ୍ଟ କରି କହିବେ ଆଉ ମୋତେ ତ ଭଲ ଲାଗେ ମୁଁ ଦିନ କରୁ ନ କରେ କେମିତି ମାନେ ଯେଉଁଦିନ ବ୍ରତ ଥିବ ସେଦିନ ମୁଁ ହକ୍ କରିବି ସଫାସୁତୁରା ମୋତେ ଭଲ ଲାଗେ ଆଉ ଯଦି ଟାଇମ୍ ଯେଉଁ ପାଇଲା ତ ଦିନ କଟୁ କରିଦେଇଥାଏ ନହେଲେ ନାହିଁ ଆଉ କ'ଣ କରେ ନା ଆଣିକି ଗୋବର ଆଣିକି ନିପି ଦେଉଛି ତ ମୋତେ ଭଲ ଲାଗୁଛି ତ ସଫାସୁତୁରା କଲେ ମୋତେ ଭଲ ଲାଗେ ବେଶୀ ଯେମିତି ଗୋଟେ ଅଲଗା ପ୍ରକାର ଫିଲ୍ ହୁଏ ଯେମିତି ନୂଆ ନୂଆ ସେଭଳି ଆଉ ଏଇଟା କରିଦେଉଛି ଆଉ ଝିଅକୁ ହେଉଛି ଟିକେ ଖଟଟା ଉଠେଇକି ନିପା ପୋଛା କଥା ନାହିଁ ସେ ନାହିଁ କହୁଛି ନାହିଁ ତମର ସେଇଠୁ ସାରିକି ଯାଅ ଏଠୁ ଇଆଡ଼େ ନାହିଁ ତ ମୁଁ ଏବେ କ'ଣ କରୁଛି ନା ନିପା ପୋଛା କରି ସାରି ଦେଉଛି ଆଉ ବାସନ ତ ପୁରା ଗାଦିରେ ପଡ଼ିଛି ତାକୁ ମାଜିବାକୁ ପଡ଼ିବ ମୋ ବୋଉ କହିଲେ ପୁଅ ଆଉ ବାସନ ଗାଦିରେ ପଡ଼ିଛି ଆଉ ମାଜୁଛି ଆଉ ଗୋଟେ କାମ କର ପାଣି ରଖ ହାଇ ଫ୍ରେଣ୍ଡ ଦେଖନ୍ତୁ ମୁଁ ଏବେ ରେଡ଼ି ହେଇଯାଇଛି ଏବେ ମୁଁ ରେଡ଼ି ହେଇଛି ଦେଖନ୍ତୁ କେମିତି ଦେଖାଯାଉଛି ଆଉ ଏଇ ସୂତା ଶାଢ଼ୀଟା କେମିତି ହେଇଛି ସାଙ୍ଗମାନେ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ମୁଁ ବି ଭଲରେ ଅଛି ଆଉ ଆପଣମାନଙ୍କୁ ମୋ ନୂଆ ବ୍ଲଗ୍କୁ ସ୍ୱାଗତ ଷ୍ଟାଇଲିଶ ଅନୁ ଆଉ ଏବେ ମୁଁ କ'ଣ କରୁଛି ନା ସବୁ ଫଳମୂଳ ସବୁ ରେଡ଼ି କରିଦେଇଛି ଆଉ ଏଠି ଶାଢ଼ୀ ବି ରଖିଦେଇଛି ସବୁ ସଜାଇ ସଜାଇ ରଖିଦେଇଛି କାହିଁକିନା ମୁଁ ରେଡ଼ି ସାରିଛି ନା ପୂଜା କରିବା ପାଇଁ ଆଉ ଦେଖନ୍ତୁ ଏ ଷ୍ଟେସନାରୀ ସବୁ କରିଦେଇ ମାନେ ସବୁ ସଜାଇ ସଜାଇକି ରଖିଦେଇଛି ଆଉ ସେ ଭିତରେ ବି ମାନେ ରେଡ଼ି ହେବା ଭିତରେ ବି ରୋଷେଇ ସାରି ଦେଇଛି ଆଉ କାହିଁକିନା ଆମ ସାର୍ ଖାଇବେ ଅରୁଆ ଭାତ
ତ ସେଥିପାଇଁ ବୋଲି ସେ ସାରିକି ଏବେ ପୁରା ରେଡ଼ି ହେଇଯାଇଛି। ଆଉ ବାହାରିଲି ମୁଁ ପୂଜା କରିବା ପାଇଁ ଆଉ ଟିକେ ସେ ଭାଞ୍ଜିବୁ ହସିଦେଲେ ଆଉ ଏବେ ଆସିକି ଆମ ସବୁ ମାଇଁ ତ ପୁରା ଖୁସି ଆଉ ହଳଦୀ ବସନ୍ତ ଆଉ ତାପରେ କ'ଣ କରିଥିଲା ସମସ୍ତେ ମିଶି ଗୋଳି ପୁରା ମାନେ ଖୁସି ମଜାରେ ପୁରା ଫଳମୂଳ ସବୁ କିଛି ଏକାଠି କରି ଆଉ ପୂଜା ଆରମ୍ଭ କରିଦେଇଥିଲୁ। ତାପରେ କ'ଣ ହେଇଛି ନା ସବୁ ଭୋଗ ଯାହା କିଛି ଅଣା ହେଇଥିଲା ଲଗେଇ ଦେଇଥିଲୁ ଆଉ ଯାହା ଟିକେ ମୁହଁରେ ଘିଅ ତେଲ ସେ କହିପାରିଲେନି ତାପରେ କ'ଣ କରିଥିଲୁ ନା ଆମେ ଟିକେ ଫଟୋ ଉଠେଇ ଦେଇଥିଲୁ। ହାଏ ଫ୍ରେଣ୍ଡ, ଏବେ ମୁଁ ରେଡ଼ି ହେଇଯାଇଛି, ଏବେ ପୂଜା କରିବି ଆଉ ଚାଲନ୍ତୁ ଦେଖିବା। ମୁଁ ସବୁ ଲଗେଇ ଲୁଗାକି ରେଡ଼ି ହେଇଯାଇଛି। ଏଇ ଶାଢ଼ୀଟା ମୋତେ ଦେଇଛନ୍ତି ଇଏ। ଏବେ କ'ଣ ହେଇଛି ନା ମୁଁ ପୂଜା କରୁଛି, ପୂଜା ଆରମ୍ଭ କରି ସାରିଲିଣି ଆଉ ମଝିରେ ମଝିରେ ମୋ ଝିଅ ବି ହସେଇ ଦେଉଛି ଆଉ ନାନୀ ଆଉ ଭାଣିଜି 3 ଜଣ ଯାକ ଟିକେ ଟିକେ ମଝିରେ ମଝିରେ ମାନେ କମେଡ଼ି କରୁଛନ୍ତି। ତ ଏବେ ମୋର ପୂଜା ଆରମ୍ଭ ହେଇଗଲା ଆଉ ପୂଜାପୂଜି ଦେଇ ସାରିଲା ପରେ ତାଙ୍କୁ ଖାଇବାକୁ ଦେବି। ମୁଁ କହିଲି ଚୁଡ଼ି ପିନ୍ଧି ଦିଅ, ସେଠୁ କହୁଛନ୍ତି ଚୁଡ଼ି ପିନ୍ଧିଦେବା। ଚୁଡ଼ି ପିନ୍ଧି ସାରିଲା ପରେ ଆଉ ନାନୀ ସେତେବେଳେ ହସିଦେଲେ ତ ମୁଁ କ'ଣ କଲି ଲାଷ୍ଟ ବେଳକୁ ପୁରା ବସି ପଡ଼ିଲି ଆଉ ଉଠି ପାରିଲିନି। ଯେଉଁମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍ ସେୟାର ସବସ୍କ୍ରାଇବ୍ ନିଶ୍ଚୟ କରିବେ, କମେଣ୍ଟ କରିବେ ଯେଉଁମାନେ ଭୁଲିବେ। ଏବେ ସେ ଖାଇବେ ଭାତ, ଅରୁଆ ଭାତ, ଡାଲି ଆଉ ଆଜି ଦହି ଆଉ ସେ ଗୋଟେ କ'ଣ ଚକଟା ଗୋଟେ କରୁଛନ୍ତି, ଶାଗ ଭଜା। ଏବେ ସେ ଖାଇବେ ଆଉ କାହିଁକିନା ସେ ଏବେ ଏତେ ଯାକ ଉପାସ ଥିଲେ, ପୂଜା ହେଇନଥିଲା। ପୂଜା ସରିଲେ ସେ ଖାଇବେ। ପୂଜା ହେଲା ଏବେ ଖାଉଛନ୍ତି ଭାତ, ହଁ କି ନାହିଁ? ଟିକେ କହିଦିଅ। ତାଙ୍କ ସହିତ ମୋ ଝିଅ ବି ଉପାସ ଥିଲା, ସେ ବି ଖାଇନଥିଲା। ସେ ସବୁ ଖାଇବେ ଆଉ ମୁଁ ବସିକି ଟିକେ